ପିଲାମାନେ, ଦେଖ, ତୁମ ପାଇଁ ଯେଉଁଗୁଡ଼ିକ ନୂତନ ଶବ୍ଦ ରହିଛି, ତାକୁ ମୁଁ ଲେଖିଦେଇଛି। ପଢ଼ିଲା ବେଳେ ଏଗୁଡ଼ିକ ହୁଏତ ତୁମ ପାଇଁ ନୂତନ ଲାଗିବ, ଯଦିଓ କିଛି ତା ଭିତରେ ଜାଣିଛ। ୟାକୁ ଟିକେ ତୁମେ ଦେଖିନିଅ। ଏବେ ଆସ, ଆମେ ପ୍ରସଙ୍ଗ ଭିତରକୁ ଯିବା। ହେଲା, ଅରଣ୍ୟ ଭାରତୀୟ ସଭ୍ୟତାର କେନ୍ଦ୍ର। ତ ବନବାଣୀ ବିଷୟର ପ୍ରଥମ ଧାଡ଼ି ଯିବା ପୂର୍ବରୁ, ପ୍ରଥମ ବାକ୍ୟ ଯିବା ପୂର୍ବରୁ ଆଗେ ବନବାଣୀ କଥା ବୁଝିଯିବା। ବନ ଅର୍ଥ ଜଙ୍ଗଲ। ଏ ଦେଖୁଛ ଜଙ୍ଗଲ ଚିତ୍ର, ବନ। ବାଣୀ, ବାଣୀ ଅର୍ଥ କଥା। ବନବାଣୀ କହିଲେ ଜଙ୍ଗଲର କଥା। ଠିକ ଅଛି। ତାହେଲେ ଅରଣ୍ୟ ଭାରତୀୟ ସଭ୍ୟତାର କେନ୍ଦ୍ର। ଅରଣ୍ୟ ଅର୍ଥାତ୍ ଜଙ୍ଗଲ ଆମର ଭାରତବର୍ଷର ଯେଉଁ ସଭ୍ୟତା ରହିଛି, ପୁରାତନ ସଭ୍ୟତା, ପ୍ରାଚୀନ ସଭ୍ୟତା, ତାର କେନ୍ଦ୍ର ହେଉଛି ଜଙ୍ଗଲ। ଅର୍ଥାତ୍ ଜଙ୍ଗଲରୁ ହିଁ ଭାରତୀୟ ସଭ୍ୟତାର ସୃଷ୍ଟି। ପାଶ୍ଚାତ୍ୟ ଦେଶର ପ୍ରତିଭାଶାଳୀ ବ୍ୟକ୍ତିମାନେ ଅଧିକାଂଶ ସହରରେ ଲାଳିତ ପାଳିତ ନହେଲେ ମଧ୍ୟ ସେମାନଙ୍କର ଜୀବନର କାର୍ଯ୍ୟକ୍ଷେତ୍ର ପ୍ରଧାନତଃ ସହର। ପାଶ୍ଚାତ୍ୟ ଦେଶ, ଚୀନ, ଜାପାନ, ଆମେରିକା, ଏମିତି ତୁମେ ଯାହା ବି କୁହ, ଇଂଲଣ୍ଡ, ଏଗୁଡ଼ିକ ସବୁ ପାଶ୍ଚାତ୍ୟ ରାଷ୍ଟ୍ର। ତାର ଅଧିକାଂଶ ବ୍ୟକ୍ତି, ଅଧାରୁ ଅଧିକ ଲୋକ, ତାଙ୍କର ଜନ୍ମ ଯଦିଓ ସହରରେ ନ ହେଇଛି, କିନ୍ତୁ ଲାଳନ ପାଳନ ଏବଂ କାର୍ଯ୍ୟକ୍ଷେତ୍ର କେଉଁଠି? ସହରରେ। ଠିକ ଅଛି। ସହରରେ ସେମାନେ ଲାଳିତ ପାଳିତ ନହେଲେ ମଧ୍ୟ ତାଙ୍କର କାର୍ଯ୍ୟକ୍ଷେତ୍ର କେଉଁଠି? ସହରରେ। ସେମାନେ କାର୍ଯ୍ୟ କରିଛନ୍ତି ସହରରେ, ଏ ବଣ ଜଙ୍ଗଲରେ ସେମାନେ କାର୍ଯ୍ୟ କରିନାହାନ୍ତି। ଆଉ ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ବର୍ତ୍ତମାନ ଭାରତ ବର୍ଷ ଆମର ଯାହା ହେଉନା କାହିଁକି, ଆବହମାନ କାଳରୁ ଅର୍ଥାତ୍ ପୁରାତନ କାଳରୁ ଭାରତର ମହାପୁରୁଷମାନେ ଅରଣ୍ୟକୁ ଅର୍ଥାତ୍ ଜଙ୍ଗଲକୁ ଆପଣାର ସାଧନା ଆଉ ସିଦ୍ଧିର ସ୍ଥାନ ରୂପେ ନିରୂପଣ କରିଥିଲେ, ବାଛିଥିଲେ, ନିର୍ଣ୍ଣୟ କରିଥିଲେ। ସେତେବେଳେ ସେମାନେ କ'ଣ କରୁଥିଲେ? କିଛି ସାଧନା କରିବା ପାଇଁ, ତପସ୍ୟା କରିବା ପାଇଁ କେବଳ ମାତ୍ର ଅରଣ୍ୟ ହିଁ ତାଙ୍କ ପାଇଁ ପ୍ରକୋଷ୍ଠ କ୍ଷେତ୍ର ଥିଲା। ଆଉ ସେଇଠି ସେମାନେ ତପସ୍ୟା କରୁଥିଲେ, ସିଦ୍ଧି ଲାଭ କରୁଥିଲେ ଅରଣ୍ୟରେ। ଆଉ ଭାରତର ଯେଉଁ ସମସ୍ତ ତତ୍ତ୍ୱ ପ୍ରାଚୀନ କାଳରେ ପୃଥିବୀକୁ ଆଲୋକ ଦେଇଥିଲା, ଯାହା କିଛି ତତ୍ତ୍ୱ ବାହାରିଥିଲା, ଯାହା କିଛି ନିଷ୍କର୍ଷ ବାହାରିଥିଲା, ସାଧନା ଫଳରେ ପୃଥିବୀବାସୀ, ସମଗ୍ର ପୃଥିବୀବାସୀ ତା ଦ୍ୱାରା ନୂତନ ଶିକ୍ଷା ଲାଭ କରିଥିଲେ, ଆଲୋକ ଦେଇଥିଲା, ଅଦ୍ୟାପି ଅର୍ଥାତ୍ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଭାରତୀୟ ସଭ୍ୟତାର ମୂଳ ଭିତ୍ତି ରୂପେ ବିଦ୍ୟମାନ, ଯାହାକୁ ନେଇକରି ସଭ୍ୟତାର ଭିତ୍ତିଭୂମି ପ୍ରତିଷ୍ଠିତ ହୋଇଥିଲା, ସେ ମୁନି ଋଷିମାନଙ୍କର ତତ୍ତ୍ୱକୁ ନେଇକରି, ସେ ସମସ୍ତର ଆବିର୍ଭାବ କୋଉଠି ହେଇଥିଲା ଜାଣିଛ? ବନ ପ୍ରଦେଶରେ ଅର୍ଥାତ୍ ଜଙ୍ଗଲରେ, ଜଙ୍ଗଲ ଦେଶରେ ସେ ସବୁର ସୃଷ୍ଟି, ସେ ସବୁର ଆବିଷ୍କାର ହୋଇଥିଲା, ସେ ସବୁର ଉଦ୍ଭାବନ ହୋଇଥିଲା, ସେ ସବୁର ତତ୍ତ୍ୱ ସେମାନେ ପାଇଥିଲେ। ଯେଉଁ ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି ଅଦ୍ୟାପି ଅର୍ଥାତ୍ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ ପ୍ରାଣରେ ଜାତୀୟ ଅହଙ୍କାର ଓ ଗୌରବ ଜନ୍ମାଇଥାଏ। ବାଲ୍ମୀକି କୁହ, ଏମିତି ଯେତେ ଯୋଗୀ ମୁନି ଋଷି ରହିଛନ୍ତି, ଏ ସମସ୍ତ ମାନଙ୍କର କଥା ଶୁଣିଲେ, ଗାଥା ଶୁଣିଲେ ଆମ ମାନଙ୍କରେ ସ୍ୱତଃ ଅହଙ୍କାର ସୃଷ୍ଟି ହୁଏ ଆଉ ଗୌରବ ଆଣିଥାଏ ଯେ ଅରଣ୍ୟ ହିଁ ସେମାନଙ୍କର ଅଧିଷ୍ଠାନ। ସେଇଠି ସେମାନେ ଅଧିଷ୍ଠିତ ହେଇଥିଲେ, ସେଇଠି ସେମାନେ ସେଗୁଡ଼ିକ ସବୁ କୃତି ଲାଭ କରିଥିଲେ ଏବଂ ତାଙ୍କର ସାଧନାର ପୀଠ ଥିଲା ସେଇ ଅରଣ୍ୟ। ବାଲ୍ୟାବସ୍ଥାରେ ଅର୍ଥାତ୍ ଛୋଟବେଳେ ଭାରତର ସନ୍ତାନମାନେ ଏଇଠାରେ ଆର୍ଯ୍ୟ ଋଷିମାନଙ୍କର ପାଦ ତଳେ ବସି, ଚରଣ ତଳେ ବା ପାଦ ତଳେ ବସି ଶିକ୍ଷା ଲାଭ କରୁଥିଲେ। ଏଠି ଦେଖୁଛ, ଆର୍ଯ୍ୟ ଋଷି ବସିଛନ୍ତି, ତାଙ୍କର ଚରଣ ତଳେ ଅର୍ଥାତ୍ ପାଦ ତଳେ ଭାରତୀୟ ସନ୍ତାନମାନେ ଏଠି ବସିକରି ସେମାନେ କରୁଛନ୍ତି କ'ଣ? ଶିକ୍ଷା ଲାଭ କରୁଛନ୍ତି। ଏମନ୍ତ ଅର୍ଥାତ୍ ଏହିପରି ରାଜା ମହାରାଜା, ରାଜାମାନଙ୍କର ଉପରେ ଯିଏ ରାଜା, ଅର୍ଥାତ୍ ଅନେକ ଗୁଡ଼ିଏ କରଦ ରାଜା ଥାଆନ୍ତି, ତୁମେ ଇତିହାସରେ ପଢ଼ିଥିବ, ଯାହାକୁ ଆମେ ସମ୍ରାଟ କହୁଛନ୍ତି। ହେଲା, ସିଏ ହେଲେ ମହାରାଜା। ଜୀବନର ଶେଷ ଦଶାରେ ଅର୍ଥାତ୍ ଶେଷ ଭାଗରେ ତାଙ୍କର ରାଜ୍ୟ, ଧନ ସମ୍ପତ୍ତି ସବୁ କିଛି ପରିତ୍ୟାଗ କରି ଅର୍ଥାତ୍ ଛାଡ଼ି ଦେଇ ସେଗୁଡ଼ିକ ତୁଚ୍ଛ ମନି କରିଥାନ୍ତି କ'ଣ? ମୁନି ମନ ତରୁ ଛାୟାର ଆଶ୍ରୟରେ ଜୀବନକୁ କୃତାର୍ଥ ମଣୁଥିଲେ। ହେଲେ ମୁନି ବନ, ମୁନି ଋଷିମାନେ ଯେଉଁ ବନ ବା ଅରଣ୍ୟରେ ରହିଥିଲେ, ସେଠି ଯେଉଁ ତରୁ ଅର୍ଥାତ୍ ବୃକ୍ଷର ଛାୟା, ତା ଛାଇ ତଳେ, ବୃକ୍ଷ ତଳେ ଆଶ୍ରୟ ନେଇକରି ତାଙ୍କର ଜୀବନକୁ କୃତାର୍ଥ ମଣୁଥିଲେ। କୃତାର୍ଥ ଅର୍ଥ କ'ଣ ବୁଝୁଛ ପିଲାମାନେ? ଧନ୍ୟ ମଣୁଥିଲେ। ବୁଝିହେଲା? ଇଏ ଥିଲା ତୁମର ପ୍ରଥମ ଅଂଶ, ଅନୁଚ୍ଛେଦ ବନବାଣୀର। ତାକୁ ତ ପଢ଼ି ଦେଇଛ। ୟା ପରେ ତୁମକୁ ଏ ସମ୍ପର୍କିତ ପ୍ରଶ୍ନ ମୁଁ ଦେବି, ତାର ଉତ୍ତର ତୁମେ କରିକି ମୋତେ ଦେଖେଇବ। ଆଜି ପାଇଁ ଏତିକି, ଧନ୍ୟବାଦ।